ପୁରୁଣା ସମୟରେ ଗୋଟିଏ ରାଜ ରାକ୍ଷସ ହିରଣ୍ୟକଶ୍ୟପ ରହୁଥିଲେ। ସେ ସବୁବେଳେ ଭଗବାନ ବିଷ୍ଣୁକୁ ବହୁତ ହିଁ ଘୃଣା କରୁଥିଲେ ଆଉ ସର୍ବଦା ଚାହୁଁଥିଲେ ଯେମିତି ସବୁ ଦେବୀ ଦେବତାଙ୍କୁ ସମସ୍ତେ ପୂଜା କରୁଛନ୍ତି, ସେମିତି ହିଁ ତାଙ୍କୁ ବି ପୂଜା କରାଯାଉ। ସେଥିପାଇଁ ସେ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ଲାଗିଲେ ଆଉ ତାପରେ ଭଗବାନ ବ୍ରହ୍ମା ପ୍ରସନ୍ନ ହୋଇ ତାଙ୍କୁ ଏକ ବରଦାନ ପ୍ରାପ୍ତ କଲେ। ସେହି ବରଦାନରେ ସେ ମାଗିଲେ, ପୁରା ସଂସାରରେ ଯେତେ ବି ଦେବୀ ଦେବତା, ମନୁଷ୍ୟ, ରାକ୍ଷସ ଅଛନ୍ତି, ତାଙ୍କୁ କେହି ମାରିପାରନ୍ତୁ ନାହିଁ। ସେ ସେହି ବରଦାନ ଆହୁରି ବି ମାଗିଲେ, ନାହିଁ ସେ ଦିନରେ ମରିବେ, ନାହିଁ ସେ ରାତିରେ, ନାହିଁ କେଉଁ ଅସ୍ତ୍ରରେ ମରିବେ, ନାହିଁ କେଉଁ ଶସ୍ତ୍ରରେ, ନାହିଁ ଘରେ, ନାହିଁ ବାହାରେ, ନା ପୃଥିବୀ ପୃଷ୍ଠରେ, ନାହିଁ ଆକାଶରେ। ଏହିପରି ବରଦାନ ପାଇବା ପରେ ସେ ନିଜକୁ ଭଗବାନ ମାନିବାକୁ ଲାଗିଲେ ଆଉ ସେ ଭାବିଥିଲେ, ମୋତେ ଦୁନିଆରେ ସମସ୍ତେ ଭଗବାନ କରି ପୂଜା କରିବେ। କିନ୍ତୁ ସେପଟେ ତାଙ୍କ ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ବହୁତ ହିଁ ବଡ଼ ଭକ୍ତ ଥିଲେ। ଯେତେବେଳେ ହିରଣ୍ୟକଶ୍ୟପ ଏହି କଥା ଜାଣିବାକୁ ପାଇଲେ, ପୃହ ପ୍ରହ୍ଲାଦକୁ ବହୁତ ପ୍ରକାରର ଦଣ୍ଡ ଦେବାକୁ ଲାଗିଲେ, କିନ୍ତୁ ସବୁଥିରେ ଅସଫଳ ହୋଇଗଲେ। ଶେଷରେ ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକା, ତାଙ୍କ ପାଖରେ ଏପରି ଏକ ବସ୍ତ୍ର ଥିଲା ଯାହାକୁ ନିଆଁ ଭେଦି ପାରିବ ନାହିଁ। ତାହାପରେ ହୋଲିକା ପ୍ରହ୍ଲାଦକୁ ଧରି ଗୋଟିଏ ଜଳନ୍ତା ଚିତା ଉପରେ ବସିବାକୁ ଲାଗିଲେ। ସେତେବେଳେ ଭକ୍ତ ପ୍ରହ୍ଲାଦ ଭଗବାନ ବିଷ୍ଣୁକୁ ସ୍ମରଣ କରିବାକୁ ଲାଗିଲେ। ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପାଇ ହୋଲିକା ଉପରେ ଥିବା ବସ୍ତ୍ର ଉଡ଼ିଯାଇ ପ୍ରହ୍ଲାଦଙ୍କ ଉପରେ ପଡ଼ିଲା। ତାପରେ କିଛି କ୍ଷଣ ମଧ୍ୟରେ ହୋଲିକା ସେଇ ଜଳନ୍ତା ଚିତାରେ ଜଳି ପାଉଁଶ ହୋଇଗଲେ, କିନ୍ତୁ ଭକ୍ତ ପ୍ରହ୍ଲାଦକୁ କିଛି ହେଲା ନାହିଁ। ଏହି କଥାରୁ ଏହା ଜଣାଗଲା ଯେ କୌଣସି ଖରାପ କାର୍ଯ୍ୟ କେତେ ବି ବଡ଼ ହେଉଥାଉ ନା କାହିଁକି, ସଦାବେଳେ ସତ୍ୟତାର ଜୟ ହୁଏ। ହୋଲିର ଗୋଟିଏ ଦିନ ଆଗରୁ ଆମେ ଏକ ପବିତ୍ର ଅଗ୍ନି ଲଗାଇଥାଉ, ଯେଉଁଥିରେ ଆମ ମନର ଅହଙ୍କାର, ଖରାପ ଗୁଣ ଆଉ ନକାରାତ୍ମକ ଚିନ୍ତାଧାରାକୁ ସେଇ ନିଆଁରେ ପୋଡ଼ି ପାଉଁଶ କରିଥାଉ ଆଉ ପରଦିନ ନିଜ ସାଙ୍ଗ ଓ ବଡ଼ମାନଙ୍କ ସହ ହସ ଖୁସିରେ ହୋଲି ଖେଳି ସେଇ ଦିନକୁ ଆନନ୍ଦ ସହ ଉପଭୋଗ କରିଥାଉ।